कौन हला करी ना तो खुड़ी रो देखा ना तो माय रो देखा हां बो गई देखो करी की प्रति देई मते तमे रहिला टिके ए बोली बोला Đây là nó đặt nó बढ़िया। मेरा तो खराब हो गया लाइफ में, मेरा पेट बिगड़ गया, मेरा 2 दिन से ये 3rd दिन है मेरा। कल स्कूल जाना ही पड़ेगा, बिकॉज कल मेरे अपनी सारी कॉपीज लेनी है।
ପଡ଼ିକି ପୁରା ଯେମିତି ହେଇଛି ସେଦିନରେ ମଙ୍ଗଳାଙ୍କ ପୂଜା ବିଧି ଜାଣି ହଇ ମୁହଁ ଆଣିବାକୁ ଯାଉଥିଲା ପୁଣି ଲୋକେ ଯେ ବୋଇଲେ ରାଜା ମାଇଲେ ତୋ ବଂଶ ହଇ ମୁହଁ ନେଇଣକୁ କରିବୁ ଚିକିତ୍ସ ସାତ ପୁତ୍ର ଯାକ ତୋର ହାଣି ପକାଇଲେ ତୋର ପୁତ୍ର ମୁଣ୍ଡମାନ ଶୋଳେ ବସାଇଲେ ତାହା ଶୁଣି ଚଣ୍ଡାଳୁଣୀ କାନ୍ଦ ଗୋଳ କଲା ରାଜା ନଗରକୁ କାନ୍ଦି କାନ୍ଦି ଆସୁଥିଲା ତାହା ଜାଣି ମଙ୍ଗଳା ଯେ ବିଜେ କରିଗଲେ ଆସୁଥିଲା ଚଣ୍ଡାଳୁଣୀ ବାଟରେ ଭେଟିଲେ ମଙ୍ଗଳା ବୋଲନ୍ତି ଫୁଲ କାନ୍ଦୁ କାହିଁ କାହିଁ ତୋହର ମନ ବାଞ୍ଛା ଯେ ବୁଲାଇବି ନାହିଁ ତାହା ଶୁଣି ଚଣ୍ଡାଳୁଣୀ କାନ୍ଦି ବସିଲୁଟି ତୁମର ସଞ୍ଚିଲା ମୋର ସାତ ପୁତ୍ର ଗୋଟି ଅଦୋଷରେ ରାଜା ମୋର ପୁଅକୁ ମାଇଲା ଶୋଳିଆ ପଦାରେ ଆଣି ଶୂଳ ଦିଆଇଲା ମାଏ ବୋଲୁଛନ୍ତି ତୁ ବେଗକୁ ଇଜା ମୁଇଁ ରକ୍ଷା କଲେ ପୁଣି କି କରିବ ରାଜା ମୋର ସେବା ପୂଜା ତୁଇ କରୁଥିବୁ ପୁଣି ତୋର ପୁତ୍ରମାନେ ଯେ ଆସିବେ ହିଷ୍ଟଣି ତାହା ଶୁଣି ଚଣ୍ଡାଳୁଣୀ ବୁଝି ପଡ଼ିଗଲା ଖଇ ମୁଆଁ ନବା ତ ବଜାରରେ ଶୁଣିଲା ଗୋବର ବିପିଣ ଏକ ବୁଦ୍ଧି ବନାଇଲା ଚନ୍ଦନ କର୍ପୂର ପାଣି କହିଲେ ଶୁଖିଲା ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ବନାଇଲା ଜୟ ମା ମଙ୍ଗଳା ବୋଲିଲା ଫୁଲରେ ଚନ୍ଦନ ନେଇ ପୂଜା ବିଧି କଲା ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା ଦୁବ ଚାଉଳ ପକାଇ ହୁଳହୁଳି ଦେଲା ସିଦ୍ଧି ମୋଇ ସିଦ୍ଧ କର ବୋଲି ଦେଲା ଗଣ୍ଠି ଗହିନ ଦଶମୀ ବିମଳା ହୁଏନି ମୁଣ୍ଡ ବିମାଳିକା ଏକାଦଶୀ ଗଣ୍ଠି ଦେଲା ନର ନାରାୟଣ ଜଗତ ଗଣ୍ଠି ଦେଲା ଶିବଙ୍କ କହିଲେ ଗଣ୍ଠି ପଡ଼ିଲାନି ସବୁ ଗଣ୍ଠି ପଡ଼ିଲାନି पंचमी विरजा षष्ठी भगवती सप्तमी राजनंदिनी शिखरे पार्वती अष्टमी अंबिका नवमी कालिका दशमी विमला देवी मुंड जे मालिका एकादशी गंठी देला नामे नारायण द्वादशी गंठी देला शिवंक गरणी त्रयोदशी गंठी देव नाम गरुणाणी संतोष चित्तरे गंठी पकाइला कहीं मंगला को सुनापणा नैवेद्य कला धूप दीप दे कहीं शंख बजाइला सात बो घेनी सेवा करुअछि नहीं आनंद हेले करगले तार पुत मान फूल प्रसाद मांकर क्षीरे घेला जय मा मंगला बोली दंडवत उत्तम पदार्थ मान भोग देती सात पुत्र जात ताहा आनंद भंगिले लगला से ତାହା ଦେଖି ଚଣ୍ଡାଳୁଣୀ ହୋଇଲା ଆନନ୍ଦ ତାର ପୁତ୍ରମାନେ ଯେ ଖାଇଲେ ଦେଖିଥିବା ଲୋକମାନେ କାଟକା ହୋଇଲେ ହାଣିଥିଲେ ରାଜଦୂତ କେମିତି ପହଞ୍ଚିଲେ ତାହା ଦେଖି ରାଜାର କହିଲେ ଏକ ଏପରି ହାଣିଥିଲି ଲୋକମାନେ ବଞ୍ଚିଲେ ଯେମିତି ତାହା ଶୁଣି ମହାରାଜାର ଶ୍ରେଷ୍ଠଗଡ଼ ରାଜା ପୁଣି ଆଜ୍ଞା ଦେଲେ ହୋଇବ ତାଙ୍କର ଆସନ୍ତା ମଙ୍ଗଳବାର ତାହାକୁ ମାରି ବାରିରେ ଉପାସ କରିବେ ଗଜର ଦାନ୍ତରେ ଯେ ପ୍ରହାର ମଜା ନ ରଖିବ ସନ ଶିଶୁକାଳ
ତାକୁ ଖାଇ ଦେଖି ଶୁଣି ଠୋକା ଏବଂ ନିଶି ଥୋପ କରି ବସି ପୁଣି ଆଜ୍ଞା ଗାଇ ରାଜା ବେଗେ ଚଳିଗଲେ ଘରେ ଯାଇ ପ୍ରବେଶ ହୋଇଲେ ଭଗବାନ ଉବାଚ ଏଥୁ ତାର ପୁତ୍ରମାନେ ବି ଆସିଲେ ତତକାଳେ ତିନି ନୂଆ ନବା କଥା କର ପୁଣି କହି ଆନନ୍ଦ ହୋଇଲେ ତାର ପୁତ୍ରମାନେ ଖାଇ ତାହା ଦେଖି ଦୂତମାନେ ବେଗେ ଚଳିଗଲେ ରାଜାର ଅଗ୍ରତ ଯାଇ ବେଗେ ଜଣାଇଲେ ହଣା ହୋଇଥିବା ଲୋକ ବଞ୍ଚିଲେ କେବଳ ଏହି ଛଡ଼ି ଆମ୍ଭେ ତାଙ୍କୁ ଅଇଲୁ ଦେଖିଲା ଆରେ ଦୂତ ତୁମ୍ଭେମାନେ ମନ୍ତ କରିବ ଆସନ୍ତା ମଙ୍ଗଳବାର ତାହାକୁ ଆଣିବ ଢିଙ୍କିରେ କୁଟିବ ମାଂସ ଶିଳରେ ବାଟିବ ଏପରି କରିଣ ତାକୁ କୂଅରେ ପୋତିବ ତାହା ଶୁଣି ଦୂତମାନେ ବେଗେ ଚଳିଗଲେ ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ ଏଥୁ ଅନନ୍ତର କିଛି ଦିନ ଗଲା ଭଳି ମଙ୍ଗଳାଙ୍କ ପୂଜା ଦିନ ହୋଇଲା କଥାଇ ଏଣେ ରାଜଦୂତେ ଚାରି ଭାବେ ରହିଥିଲେ ତାର ସାତ ପୁତ୍ରକୁ ଯେ ଖଡ଼୍ଗେ ହାଣିଲେ ଢିଙ୍କିରେ ଫୁଣ୍ଟିଲେ ମାଂସ ଶିଳରେ ବାଟିଲେ ସାତ ଗୋଟି କାଟି ପୋଳି ତାହାକୁ ପୋତିଲେ ତହୁଁ ଆସି ରାଜଦୂତେ ସାମରେ କହିଲେ ସାତ ପୁତ୍ର ପୋତିଲେ ବୋଇଲେ ତାହା ଶ୍ରୀ ମହାରାଜ ଆନନ୍ଦ ହୋଇଲେ କେମନ୍ତ ପ୍ରକାରେ ଯେଉଁ ବଞ୍ଚିବେ ବୋଇଲେ ପୁତ୍ର ମଲେ ବୋଲି ଚଣ୍ଡାଳୁଣି ନ ଜାଣଇ କହି ମୁଆ ନବାତ ଯେ ବଜାରୁ କିଣ ଏମିତି ବେଳରେ ଲୋକେ କହିବେ ଏକ ଟୋପେ ତୋର ସାତ ପୁତ୍ର ରାଜା ପୋତିଲେ ଏକ କୂପେ ତାହା ଶୁଣି ଚଣ୍ଡାଳୁଣି କାନ୍ଦି ଆସୁଥିଲେ ମାତା ତାଙ୍କୁ ବାଟରେ ଭେଟିଲା ମାଏ ବୋଲୁଛନ୍ତି ତୁଲ କାନ୍ଦି କାହିଁ ପାଇଁ ଯାହା ଯାହା ତୋର ମନ ବାଣ୍ଟା ପୁରା ହୋଇଛି ତାହା ଶୁଣି ଚଣ୍ଡାଳୁଣି ହୋଇଥିଲା ସାଙ୍ଗେ ଭୂମି ସେବାରେ ବସିଲା ଏମନ୍ତ ସମୟ ଯେ ମଙ୍ଗଳା ଚଳିଗଲେ ତାର ପୁତ୍ରମାନଙ୍କୁ ମାତା ପୁତ୍ର ବୋଲି କାନ୍ଦି ବସିବାରେ ଡାକ ଶୁଣି ସମସ୍ତେ ଅହିଲେ ଯେ ମତେ କେହି ନ ଜାଣନ୍ତି ପ୍ରାଣ ହୋଇଥିଲେ ତୁମ୍ଭ ମାତା ପୁତ୍ର ବୋଲି କାନ୍ଦୁଅଛ ମରେ ଡାକ ଶୁଣି ସମସ୍ତେ ଅଇଲେ ହୋଇଥିଲି ମତ ମାସେ ଶାଗ କାଠ ପତ୍ର ଘେନି ନ ଚଳିଲେ ଆପଣାର ଘରେ ଯାଇ ପ୍ରବେଶ ହୋଇଲେ ତାହା ଦେଖି ଚଣ୍ଡାଳୁଣି ଆନନ୍ଦ ହୋଇଲା ବେଗ କରି ପୂଜା ବୁଝି ମିଶାଇଲା ତାର କହିଲେ କୂପରେ ପୋତିବା ଲୋକ କେମିତି ବଞ୍ଚିଲେ ତାହା ଶୁଣି ମହାରାଜା ବହୁତ କଲା ଆସନ୍ତା ମଙ୍ଗଳବାର ଆଣିବ ବୋଇଲା ତୁଳାର ପ୍ରୟୋଗ କରି ତାହାକୁ କାଟିବ ତୁଳା କରି ମାଂସ ଧୋଳି ଏଠିଯିବ ଆଜ୍ଞା କରି ଲୋକମାନେ ବେଗେ ଚଳିଗଲେ ଯେ ଯାହା ବି ଯାଇ ପ୍ରବେଶ ହୋଇଲେ ଯେତେ ଅନୁସାରେ ସପ୍ତାହେକ ଗତ ହେଲା ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା ସେଦିନରେ ଚଣ୍ଡାଳୁଣି ପ୍ରଭାତ ଉଠିଲା ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା ଶୌଚ କୈନ ଘର ବାହାର ଲିଭିଲା କହି ମୁଆଁ କିଣିବାକୁ ବଜାରକୁ ଗଲା ଏଣେ ତାର ପୁତ୍ରକୁ ଆଣିଲେ ତୁଳା ପ୍ରାୟ କରି ମାଂସ ଧୂଳିରେ କିଣିଲେ ତୋର ପୁତ୍ରକୁ ରାଜା ଦେଲା ହାଣି ଏହା ଶୁଣି ଚଣ୍ଡାଳୁଣି କାନ୍ଦି ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା ମଙ୍ଗଳା ବୋଇଲେ ତୁଲ କାନ୍ଦୁ କାହିଁ ପାଇଁ ମୋହର ସେବାରେ ତୁଇ ବସିଥାଅ ଯାଇ ତାହା ଶୁଣି ଚଣ୍ଡାଳୁଣି ବେଗେ ଚଳିଗଲା ଝିଅ ବୋହୁ ସାଙ୍ଗେ ଘେନି ପୂଜାରେ ବସିଲା ଧୂପ ଦୀପ ନଈ ବେଟେ ବନ୍ଧୁ ପୁଷ୍ପ ଦେଇ ଉତ୍ତମ ପଦାର୍ଥ ଦେଇ ଦିନ ଏକ ହୋଇ ଚଣ୍ଡାଳୁଣି ହୀନ ଜାତି ମୋର ପେଳା କିଛି ତଥାପତି ମୋର ଗେନମା ମଙ୍ଗଳା ଭକ୍ତି ଗୁଣ ଦକ୍ଷିଣ ମଙ୍ଗଳା ବିଜେ କରେ ତାର ପୁତ୍ରମାନଙ୍କୁ ଜୀବଦାନ ଦେଲେ ସେହି ରୂପ ସେହି ଚିହ୍ନ ସେହି ରୂପରେ କେହି ନ ଜାଣନ୍ତି ପ୍ରାଣେ ବୋଇଛନ୍ତି ହତ ମାଛ ଶାଗ କାଠପତ୍ର ଘେନିନା ଅଇଲେ ଆପଣାର ଘରେ ଯାଇ ପ୍ରବେଶ ହୋଇଲେ ତାହା ଦେଖି ଚଣ୍ଡାଳୁଣି ଆନନ୍ଦ ହୋଇଲା ଫୁଲ ପ୍ରସାଦ ତାର ପୁତ୍ର ମୁଣ୍ଡେ ଦେଲା ମାଂସ ମଦ ଫୁଙ୍ଗିନ ସେ ଆନନ୍ଦ ହୋଇଲେ ଦେଖି ଯାଇ ରାଜଦୂତେ ରାଜାଙ୍କୁ କହିଲେ ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଲେ କୌଣସି ପ୍ରକାରେ ତାଙ୍କୁ ବସି ନ ପାରିଲେ ଆରେ ଲୋକମାନେ ତୁମେ ଏବଂ ପରିବାର ଯତ୍ନ କରିନ ଯେ ନିର୍ମାଣ ଯେଉଁ ଘର ଆସନ୍ତା ମଙ୍ଗଳବାର ତାହାକୁ ହାଣିବ ଯତ୍ନ କରିନ ଯେଉଁ ଘରରେ ମରିବ ଯେଉଁ କବାଟ କିଣିନ ବନ୍ଦ ଯେ କରିବ ନିର୍ବନ୍ଧ କରିନ ପାଇଁ ଅଗ୍ନି ଲଗାଇବ ଆଜ୍ଞା ହଁ ଲୋକମାନେ ବେଗେ ଚଳିଗଲେ ଯତ୍ନ କରିନ ଯେଉଁ ଘର ବନାଇଲେ ଏଠୁ ଅନନ୍ତର କେତେ ଦିନ ଗଲା କହି ମଙ୍ଗଳାଙ୍କ ପୂଜା ଦିନ ହୋଇଲା କଥା ସେଦିନରେ ଚଣ୍ଡାଳ ସରିଗଲା ତ
ତାହେଲେ ଗରମ ବୁଝିବ ଆଉ ତାପରେ